ଗୋଟେ ତ ବହୁତ ଭଲ ଇନିସିଏଟିଭ୍ ହେଲ୍ଥ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନଟ୍ ଓନ୍ଲି ଫିଜିକାଲ୍ ହେଲ୍ଥ ମେଣ୍ଟାଲ୍ ହେଲ୍ଥ ସେ ସବୁଗୁଡ଼ାକୁ ଆମକୁ ଦେଖିବାକୁ ପଡ଼ିବ ଆଉ ସବୁଠୁ ବଡ଼ ଆସ୍ପେକ୍ଟ ହେଉଛି ପ୍ରିଭେନ୍ସନ୍ ଯେଉଁଟା ଉପରେ ଆଜି ଚର୍ଚ୍ଚା ହେଉଥିଲା ଯେ କି ଆମର ଯେଉଁ ରୋଗଗୁଡ଼ା ଅଛି ଡାଇବେଟିସ୍ ହାଇପରଟେନସନ୍ କ୍ୟାନ୍ସର୍ ତାକୁ କେମିତି ପ୍ରିଭେଣ୍ଟ କରିପାରିବା ଓଭରଅଲ୍ ହେଲ୍ଥର କେମିତି ନଟ୍ ଓନ୍ଲି ପ୍ରିଭେଣ୍ଟ କରିପାରେ ଆଗେ ତ ରୋଗ ହେବାକୁ ଦେବାନି ଯଦି ରୋଗ ହେଲା ତାକୁ ପ୍ରଥମରୁ କେମିତି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରେ ଯେମିତି କମ୍ୟୁନିଟି ସେଣ୍ଟର ଗୁଡ଼ାକରେ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରରେ ଯେମିତି ଆମେ ସେଇଠୁ ଅର୍ଲିଅର୍ ଡିଟେକ୍ସନ୍ ଉପରେ ଆମେ ସେଠି ଡିସ୍କସନ୍ କହୁଥିଲେ ସଂଗମିତ୍ର ମ୍ୟାଡ଼ାମ୍ ବି କହୁଥିଲେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଗେ ଅର୍ଲି ଡିଟେକ୍ସନ୍ କରିବା ଏବଂ ଅର୍ଲି ଡିଟେକ୍ସନ୍ରୁ ଆମେ ସ୍କ୍ରିନିଂ କରି ଯେଉଁଟା ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ଯେଉଁଟା ଅର୍ଲି ଷ୍ଟେଜ୍ରେ ଯାଇପାରେ ଏବଂ ସେ ଟ୍ରିଟମେଣ୍ଟର ଆଭେଲେବିଲିଟି ଯେମିତି ସମସ୍ତଙ୍କୁ ହୋଇପାରିବ ସମସ୍ତେ ଯେମିତି ଇକ୍ୱିଟେବୁଲ୍ ହେଲ୍ଥ କେୟାର ଗୁଡ଼ା କହୁଛନ୍ତି ମାନେ ଯେଉଁ କେୟାର ଜଣେ ରିଚ୍ ଆଫ୍ଲୁଏଣ୍ଟ ଲୋକ ପାଇବ ସେ କେୟାର ଗୋଟେ ଆମର ଯିଏ ମାନେ ଫାଇନାନ୍ସିଆଲି ଯେଉଁମାନେ ଚ୍ୟାଲେଞ୍ଜ ଲୋକ ସେମାନେ ବି ଯେମିତି ପାଇପାରିବେ ସେ ଇକ୍ୱିଟେବଲ୍ ହେଲ୍ଥ କେୟାର ଯେମିତି ସମସ୍ତଙ୍କ ପାଇଁ ମିଳିପାରିବ ତା'ର ଇଏ ଉପରେ ଧ୍ୟାନ ଦିଆଯାଉଛି ଏବଂ ଯାହାକୁ ଗୋଟେ ଅଗ୍ରାଧିକାର ଗୋଟେ ଓଡ଼ିଶା ଗୋଟେ ହେଲ୍ଥ କେୟାର ସେକ୍ଟରରେ ଗୋଟେ ଆଗକୁ ମାନେ ଇଏ ଦିଆଯାଉଛି ଆନଦର 5-6 ବର୍ଷ ଯେମିତି ଆପଣ ଶୁଣିଥିବେ ଆପଣ ମାନ୍ୟବର ମନ୍ତ୍ରୀ କହୁଥିଲେ ଆନଦର 5-6 ବର୍ଷରେ ଗୋଟେ ହେଲ୍ଥ ହବ୍ ଓଡ଼ିଶା ହେବାର ପାଇଁ ପ୍ଲାନ୍ ଅଛି ତେଣୁ ସେଇଟା ବହୁତ ସ୍ୱାଗତଜନ୍ୟ ପଦକ୍ଷେପ ସେଇଟା ସବୁ ଦରକାର ଆମ ଲୋକମାନଙ୍କର ହେଲ୍ଥ କେୟାରର ଆଭେଲେବିଲିଟି ଦରକାର ଆଫୋର୍ଡେବିଲିଟି ସବୁ କରିବ ବହୁତ ଭଲ ଲାଗିଲା ବହୁତ ଭଲ ଲାଗିଲା କାରଣ ଏତେ ସମସ୍ତେ ଏକାଠି ହେଲେ ଏବଂ ସେଇ ଡିସ୍କସନ୍ରେ ନିଶ୍ଚୟ ଭଲ ଲାଗିଲା ଏଇଟା ବହୁତ ଭଲ ଇନିସିଏଟିଭ୍ ଆମେ ଯେଉଁଟା ହେଲ୍ଥ ତାକୁ ଗୋଟେ ସେକ୍ଟର ଯେଉଁଟାକି ବହୁତ ବର୍ଷ ଧରି ଆମେ ଦେଖିଥାଉ ସେଟାକୁ ଲୋକମାନେ ମାନେ ସବୁଆଡ଼ୁ ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ଧ୍ୟାନ ଦିଆନଥିଲା ଆଟଲିଷ୍ଟ ବର୍ତ୍ତମାନ ତା ଉପରେ ଏତେ ଧ୍ୟାନ ଦିଆଯାଉଛି ତା ଉପରେ ଏତେ ଇମ୍ପୋର୍ଟାନ୍ସ ଦିଆହେଉଛି ଏବଂ ଆପଣ ଟିଭି ଚ୍ୟାନେଲକୁ ବହୁତ କହିବି ଯେ ହେଲ୍ଥ ଉପରେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣ ଆଜ୍ଞା ହେଲ୍ଥ ଭଲ ରହିଲେ ସିନା ଆଗକୁ ଆଗେଇବେ ହେଲ୍ଥ ଯଦି ଭଲ ନ ରହିଲେ ଆପଣ କ'ଣ ଆଗକୁ ଆଗେଇବେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।